जय गुरु। पवित्र विजयादशमी उपलक्ष्य आप सभी को हार्दिक अभिनंदन और शुभेच्छा। चलिए आज परम परमा से श्री ठाकुर अनुकुलचंद्र दुर्गा पूजा और माँ दुर्गा के बारे में क्या बोले हैं उसके बारे में ओडिया में आलोचना करेंगे। देव देवी का मध्य दुर्गा देवी संबंध में आलोचना से श्री ठाकुर सानिध्यन तुलनामूलक भाव में बहुबार हो तार प्रधान कारण बंगला 1355 साल ठार प्रतिवर्ष विजय उपलक्षे से श्री ठाकुर आशीर्वाणी देते से ही आशीर्वाणी गुड़िकर भीतर दे से नाना रकम व्यक्त कर शारदीय पूजार प्रकृत रहस्य जगत माता प्रकृत स्वरूप विजयादशमी पर द्वादशी तिथि ठार श्री श्री ठाकुर पादपीठ तले अनुष्ठित हुए जन्म महोत्सव से ही उत्सव विजय उपलक्षे प्रदत्त आशीर्वाणी नियमित पाठ हो आसुची। दुर्गा पूजार प्राक काल श्री श्री ठाकुर निकट आशीर्वाणी प्रार्थना हुए प्रवीण भक्तवृंद आसी बसंती लेखा आरंभ होगा पूर्व दुई तीनोटी संस्कृत एवं बंगला अभिधान पाखे थाए बोधन दुर्गा भगवती विजया प्रभृति शब्दर अर्थ पचारती श्री श्री ठाकुर ज्ञान तापस भक्तगण से सब शब्दर आभिधानिक अर्थ कहती आ गल्प आकार से ही सब शब्दर उत्पत्ति सहित जड़ित विविध कहानी अवतारण करती यू शुणी शुणी विश्वेश्वरंग भितर घनीभूत हो उठे महाभाव तापर से श्री ठाकुर आशीर्वाणी प्रदान करती भक्तगण धातुगत अर्थ धरी शब्दर अर्थ प्रकाश करती श्री श्री ठाकुर सब समय से हीपरि अर्थ ही चाहती कारण धातुगत अर्थ मध्य निहित थाए शब्दर प्राथमिक तात्पर्य अभिधान गुड़िक प्रधानतः यही काम व्यवहार होता थरे थरे आलोचना आरंभ होवार किसी क्षण पर श्री श्री ठाकुर को नीरव ध्यान गंभीर भाव में बसी रोथार देखा जाए अर्थात सेतेबेले ही महामाया संपृक्त भावराशि चित जगत रे तरंग संचार करने को आरंभ करीमुखु अनर्गल स्रोत पर निर्गत होगा लगे आशीर्वाणी तार महनीय भाषा भाव छंद और अनुरणन नहीं केवे भी हुए तो दुई तीन धरी दुर्गा पूजा संक्रांत आलोचना चली एक विशेष क्षण हठात झरी आसे छंदमय बाणी प्रवाह प्रत्येक आशीर्वाणी ही जपरी पूजार मंत्र सदृश महामायकर महिमा से उच्छल नंदन परिव्यक्त से श्री ठाकुर माँ दुर्गा के मटीर प्रतिमा हिसाब से देख लाती से कहती प्रतिमार जहाँ पूजा करा हुए से प्रति घर देहधारी माँ ता माने निज माँ उपरे जार भल पाइवा जिते जीवंत ता निकटने दुर्गा पूजार सार्थकता से बेसी निजर माँ को खुशी और तृप्त न करी हजार ढाल ढोल दे बजाई दुर्गा पूजा कले भी कौन सी फल हुए ना दयाल ठाकुर से श्री अनुकूलचंद्र तेणु कही भगवती पूजा करे तार माने निजर माँ को ही उपासना करे से केवल पूजा बेदी में दस पूजा नुहति घर घर जीवंत दी भूजा जननी प्रति घर माँ जगत माँ ही एक रूप माँ दुर्गा दस भूजा मानते दस हाथ अथच घर माँ जी तर तो दुईटी हाथ ताल यही दस हाथर तात्पर्य कौन ताने से दुई हाथ में दस हाथर काम करती जी घर माँ से एकाधर घर वधु और गृहिणी एम स्वस्थ शांति और खाद्यपान आदि दायित्व हाथ में ही जार जपरी दरकार से तार से परी आहार व्यवस्था कर दिखती गुरुजन मानकर सेवा जत्न करती लघुजन अर्थात पिला छुआर शिक्षा लालन पालन और भलमंद दिगरे नजर रखती व्यतीत बाहर आत्मीय और बंधु बांधव घर को आसिले से सुख सुविधा देखा और यथावित परिचर्या करवा ही देखा पड़े यही समस्त को बजाय रखी संसार टीके साश्रय भावे कराए तार भी चेष्टा तांकर थाए यही भाव गृहस्थली सब दिग को समान भाव में लक्ष्य रखी सब काम सुंदर और सुष्ठु भाव कर जो माँ चलती कथा कह जाए संबंध में सते जपरी दुई हाथ में दस हाथ काम कर माँ का दस हाथ में त्रिशूल पाश परशु धनुबाण प्रभृति दस रकम अस्त्र तेणु से दस प्रहर धारिणी
ତେଣୁ ସେ ଏ ଅସ୍ତ୍ରଗୁଡ଼ିକ କ'ଣ, ଏଗୁଡ଼ିକ ମାତୃ ଐଶ୍ୱର୍ଯ୍ୟର ବିହୀନ ଶକ୍ତି ଯାହାଦ୍ୱାରା ମା ଅସତ୍ ବା ଅସୁର ଶକ୍ତିକୁ ପରାଭୂତ ଓ ପ୍ରତିହତ କରନ୍ତି, କରି ସ୍ତ୍ରୀୟ ସନ୍ତାନଗଣଙ୍କୁ ରକ୍ଷା କରନ୍ତି। ତାଙ୍କ ଏହି ରୂପ ସମ୍ବନ୍ଧରେ ଶ୍ରୀ ଠାକୁର କହିଛନ୍ତି, ଦୁର୍ଗତି ନାଶିନୀ ହୋଇ ଦଶ ପ୍ରହର ଧାରଣ କରି ସନ୍ତାନ ସଂରକ୍ଷଣରେ ନିୟୋଜିତ। ଭିନ୍ନ ଭିନ୍ନ ଅସ୍ତ୍ର ଭିନ୍ନ ଭିନ୍ନ ଅସ୍ତ୍ରଙ୍କ ବିରୋଧରେ ପ୍ରୟୋଗ ହୁଏ। ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ମହିଷାସୁର ପ୍ରଭୃତି ଅସୁର ଦଳଙ୍କୁ ଦମନ କରିଛନ୍ତି ମା ଦୁର୍ଗା। ଏହି ଅସୁର କିଏ ବା କେଉଁମାନେ? ଗୀତାର ଷୋଡ଼ଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅସୁର ପ୍ରକୃତି ସମ୍ପନ୍ନ ଚରିତ୍ରଗୁଡ଼ିକୁ ଅତି ସୁନ୍ଦର ଭାବରେ ବିବୃତ କରିଛନ୍ତି। ସେଠାରେ ସେ କହିଛନ୍ତି, ଅସୁର ପ୍ରକୃତି ସମ୍ପନ୍ନ ମଣିଷଙ୍କର ଥାଏ ଦମ୍ଭ ଦର୍ପ ଅଭିମାନ କ୍ରୋଧ ନିଷ୍ଠୁରତା ଏବଂ ଅଜ୍ଞାନତା। ସେମାନଙ୍କର ସୁଚିତା ଆଚାର ଏବଂ ସତ୍ୟନିଷ୍ଠା ନାହିଁ। ସେମାନେ ବର୍ତ୍ତମାନର ସୁଖଭୋଗ ନେଇ ବ୍ୟସ୍ତ ଥାନ୍ତି। ସେମାନେ ଅର୍ଥ ସଞ୍ଚୟ କରିଥାନ୍ତି କେବଳ କାମନାର ଉପଭୋଗ ପାଇଁ। ଅସୁରମାନେ ନିଜକୁ ସମସ୍ତଙ୍କ ପୂଜା ବା ପ୍ରଭୁ ସିଦ୍ଧ ପୁରୁଷ ବୋଲି ମନେ କରନ୍ତି। ସେମାନେ ନିଜକୁ ସବୁବେଳେ ବଳବାନ ଏବଂ ସୁଖୀ ଭାବନ୍ତି। ସେମାନେ ମନେ କରନ୍ତି ସେମାନଙ୍କ ସମାନ ଆଉ କେହି ନାହାନ୍ତି। ସେମାନେ ବିଭ୍ରାନ୍ତ ଚିତ୍ତ ମୋହନାଚ୍ଛନ୍ନ ଏବଂ ଐଶୀ ପୁରୁଷ ବିଦେଶୀ ପରାଣ। ଏହି ପ୍ରକାର ଅସୁର ସ୍ୱଭାବ ସମ୍ପୂର୍ଣ୍ଣ ମଣିଷମାନଙ୍କୁ ମା ନିୟନ୍ତ୍ରିତ କରନ୍ତି। ସେମାନଙ୍କର ସତ୍ତା ବିରୋଧୀ ଚଳନଗତକୁ ନିରୁଦ୍ଧ କରନ୍ତି। ତେଣୁ ସେ ଅସତ୍ ଦଳନୀ ଅସୁର ନାଶିନୀ। ଯେଉଁ ସବୁ ମଣିଷ ତାଙ୍କର ଶରଣାଗତ ହୁଅନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭଲ ପାଇ ଅନ୍ୟମାନଙ୍କୁ ବି ଭଲ ପାଇ ଶିଖାନ୍ତି। ମହିଷାସୁର ବଧ କରିଥିଲେ ବୋଲି ମାଆଙ୍କର ଗୋଟିଏ ନାମ ମହିଷ ମର୍ଦିନୀ। ମହିଷ ମର୍ଦିନୀ ମାନେ ସେ ଠାକୁର କହନ୍ତି, ସେ ଆତ୍ମଭରି ଦମ୍ଭ ବିଜୟିନୀ, ଅପରକୁ ବଞ୍ଚିତ କରି ନିଜର ସୁଖଭୋଗର ଧନ୍ଦା ହିଁ ଅସୁରର କାମ। ସେଥିପାଇଁ ସେ ପାରିପାର୍ଶ୍ୱିକକୁ ତା'ର ଲୋଭ ଓ ହିଂସାର ଶିକାର କରି ଜର୍ଜରିତ କରି ତୋଳେ। ମା ସେମାନଙ୍କର ଏହି ଭାବକୁ ସଂଯତ ଓ ନିରସ୍ତ କରନ୍ତି, କରି ସେ ସମସ୍ତଙ୍କୁ ଅସୁରର ଉତ୍ପୀଡ଼ନ ଓ ଅତ୍ୟାଚାରରୁ ରକ୍ଷା କରନ୍ତି, ଅଭୟ ଦାନ କରନ୍ତି ଜୀବକୁଳକୁ। ତେଣୁ ସେ ଅଭୟା। ସେ କହନ୍ତି, ଭୟ ନାହିଁ, ତୁମେ ସବୁ ବଞ୍ଚିବା ବଢ଼ିବାର ନୀତିଗୁଡ଼ିକ ଧରି ଚାଲ, ତାହେଲେ ହିଁ ତୁମେମାନେ ନିର୍ଭୟ ହୋଇପାରିବ। ମାଆଙ୍କର ଶରଣ ନେଲେ ହିଁ ମଣିଷ ଅଭୟ ହୋଇପାରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ତାଙ୍କ ଜୀବନର ଏକ ଦିବ୍ୟ ଘଟଣା ଗପ କରି ଶୁଣାନ୍ତି। ଦିନେ ରାତିରେ ସେ ସ୍ୱପ୍ନ ଦେଖିଲେ ଯେ ଗୋଟିଏ ଝିଅ ତାଙ୍କ ନିକଟକୁ ଆସିଛି ଏବଂ ନାନା ରକମର ଅଙ୍ଗଭଙ୍ଗୀ କରି ଓ କଥା କହି ତାଙ୍କୁ ଅସତ୍ ପଥରେ ପ୍ରଲୁବ୍ଧ କରିବାକୁ ଚାହୁଁଛି। ସେ ଶ୍ରୀ ଠାକୁର ସେହି ଝିଅଟିକୁ ଚାଲିଯିବା ପାଇଁ କହିଲେ, ମାତ୍ର ସେ ନଛୋଡ଼ ବନ୍ଧା ହୋଇ ଆଗେଇ ଆସିବାକୁ ଚାହୁଁଛି। ସେତେବେଳେ ସେ ଶ୍ରୀ ଠାକୁର ଶ୍ରୀୟ ଜନନୀ ଦେବୀଙ୍କୁ ସ୍ମରଣ କରି ମା ମା ବୋଲି ଆକୁଳ ସ୍ୱରରେ ଡାକି ଉଠିଲେ। ସଙ୍ଗେ ସଙ୍ଗେ ମାତା ମନ୍ମୋହିନୀ ଦେବୀ ସେଠାରେ ଆବିର୍ଭୂତ ହେଲେ। ତାଙ୍କୁ ଦେଖି ସେ ଝିଅଟି ପଳାଇଗଲା। କାହାଣୀଟି କହି ସେ କ'ଣ ଶିଖାଇଲେ? ମା ଉପରେ ଟାଣ ରହିଲେ ତଥାକଥିତ କାମନା ବାସନାର ପ୍ରଲୋଭନରେ ପଡ଼ି ଅଣନିଶ୍ୱାସୀ ହେବାକୁ ପଡ଼େ ନା। ଚରମ ପରୀକ୍ଷାରେ ପଡ଼ିଲେ ବି ସନ୍ତାନ ଯଦି ସେତେବେଳେ ମାଆଙ୍କ ସ୍ନେହ ମଧୁର ବରାଭୟ ମୁଖଟିକୁ ସ୍ମରଣ ରଖିପାରେ, ତାହେଲେ ହୁଏତ ସେ ଚରମ ପରୀକ୍ଷାର ଅସମ୍ଭନୀୟ ଆକର୍ଷଣକୁ ମୁହୂର୍ତ୍ତକ ମଧ୍ୟରେ ଦୂରେଇ ଦେଇପାରେ। ମା ସେତେବେଳେ ସନ୍ତାନ ନିକଟରେ ହୋଇ ଉଠନ୍ତି ଅସତର ବିରୋଧରେ ଦୁର୍ଗା ସ୍ୱରୂପ, ସେଥିପାଇଁ ସେ ଦୁର୍ଗା ନାମରେ ଅଭିହିତ। ଥରେ ବିଜୟ ଉପଲକ୍ଷେ ପ୍ରଦତ୍ତ ବାଣୀରେ ସେ ଶ୍ରୀ ଠାକୁର କହିଛନ୍ତି, ଏଇ ମା ମୋର ଏପରି ଐଶ୍ୱର୍ଯ୍ୟଶାଳିନୀ ଦଶ ପ୍ରହରାଣୀ, ଯାହାଙ୍କ ଠାରେ ଅଚ୍ୟୁତ ଆନତି ହିଁ ମୋର ଦୁର୍ଗ। ସେଇ ଆନତିର ମଧ୍ୟ ଦେଇ ଯେତେବେଳେ ମାଆର ଚରଣରେ ଆନତ ହୁଏ ସ୍ୱତଃ ସମ୍ବିତରେ ସକ୍ରିୟତାରେ, ସେତେବେଳେ ହିଁ ମା ମୋର ଦୁର୍ଗତି ନାଶିନୀ ଦୁର୍ଗା। ଅସତର ବିରୋଧରେ ମା ଯେପରି ପ୍ରଚଣ୍ଡା, ନିଜ ସନ୍ତାନ ନିକଟରେ ସେ ବି ସେପରି ଆନନ୍ଦମୟୀ। ମାଆକୁ ଦେଖିଲେ ଶିଶୁ ଆନନ୍ଦରେ ଡଗମଗ ହୋଇ ଉଠେ। ମା ଯଦି ମାରନ୍ତି ତାହେଲେ ଶିଶୁ କାନ୍ଦି ପୁଣି ସେଇ ମା ପାଖକୁ ଯାଏ। ସେ ଜାଣେ ଯେ ତା'ର ସବୁ ଜ୍ୱାଳାର ଉପଶମ ସେଇଠାରେ ହିଁ ହେବ। ମାତୃଭାବ ମାତୃସ୍ନେହ ପ୍ରତିଟି ଜୀବକୁ ହିଁ ନନ୍ଦିତ କରିତୋଳେ। ସେ ଶିବଙ୍କର ଘରଣୀ, ଶିବାନୀ ଅର୍ଥାତ୍ ମଙ୍ଗଳ ବିଧାୟିନୀ। ମା ସନ୍ତାନର ମଙ୍ଗଳ ସର୍ବଦା ହିଁ କାମନା କରନ୍ତି। ଯେଉଁ ସନ୍ତାନଟି ଅବାଧ୍ୟ ମା କଥା ଶୁଣେ ନା, ତା ପାଇଁ ବି ମାଆର ଚିନ୍ତା ଥାଏ। ସେ କାହାକୁ ଦୂରେଇ ଦେଇପାରନ୍ତି ନାହିଁ, ସମସ୍ତଙ୍କର ମଙ୍ଗଳ କରନ୍ତି, ସମସ୍ତଙ୍କୁ କୋଳେ ଧରି ରଖିବାକୁ ଚାହାନ୍ତି। ତେଣୁ ତାଙ୍କୁ କୁହାଯାଏ ଜଗତଧାତ୍ରୀ। ଜଗତଧାତ୍ରୀର ଅଭିଧାର କାରଣ ବ୍ୟାଖ୍ୟା କରିବାକୁ ଯାଇ ପରମ ଦୟାଳୁ ଶ୍ରୀ ଠାକୁର କହିଲେ, ସେ ବିକ୍ଷୁବ୍ଧତା
ଏବଂ ବିଚ୍ଛିନ୍ନତାକୁ ସୁସଂଶ୍ଳିଷ୍ଟ କରନ୍ତି। ଜୟ ଗୁରୁ।